ଯୋଉଟାକି ଦିଲୀପ ସାମନ୍ତରାୟଙ୍କ ଘର ଇଏ ସମ୍ମୁଖରେ ଅଛୁ, ତାଙ୍କ ଭାଉଜ ଅଛନ୍ତି ଏଇଠି ମଧ୍ୟ, ଯେ ଏଇ ଗାଁର ଝିଅ ଯିଏ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାନେତ୍ରୀ, ସେ ମଧ୍ୟ ଅଛନ୍ତି। ସେ ମଧ୍ୟ ଗୋଟେ ତାଙ୍କ ପରିବାରକୁ ଆଶ୍ୱାସନା ଦଉଛନ୍ତି ଏବଂ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସମ୍ପୂର୍ଣ୍ଣ ଘଟଣା ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଯୋଉଭଳି ଭାବରେ ଚାରି ଚାରିଟା ପରିବାର ଆଜି ନଷ୍ଟ ହୋଇଯାଇଛି, ଯୋଉ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କର ଚରମ ଅବହେଳା ପାଇଁ, ଯୋଉଠି ସାଇଟି ସଚିବ ନିଜେ ଡିମ୍ଡିମ୍ ପିଟୁଛନ୍ତି ଯେ ଆମେ ରାଜ୍ୟରେ ପୁରା ଏକ ନମ୍ବର ସ୍ୱାସ୍ଥ୍ୟ ସେବାରେ, ଇଏ କୋଉ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗେଇଛନ୍ତି ଯାହା ଫଳରେ ଗୋଟେ ଜୀବିତ ଲୋକ ପାଇଁ ଗୋଟେ ଝିଅଟି ସୁଇସାଇଡ କରିଦେଲା, ତା ସ୍ତ୍ରୀ ସେ ବଞ୍ଚିଛି ଏବଂ ଅଲଗା ଲୋକର ଦଉଛନ୍ତି ଏବେ ମେଡିକାଲ କର୍ତ୍ତୃପକ୍ଷ ସଙ୍ଗୀତ ଯେ ତାଙ୍କର କୌଣସି ତ୍ରୁଟି ନାହିଁ, ଆମେ ସବୁ ପରିବାରକୁ ଦେଖେଇଛନ୍ତି। କ୍ଷମା ପ୍ରାର୍ଥନା କରିଦେଲେ କଥାର ସମାଧାନ ନାହିଁ। ତମେ ଗୋଟେ ଅପରାଧ କରିଛ, ଯୋଉ ଗୋଟେ ଅକ୍ଷମଣୀୟ ଅପରାଧ ଯାହାର କ୍ଷମା ହିଁ ନାହିଁ। ତମେ କେମିତି ଶବଟାକୁ, ତମ ପାଖରେ କୋଉ ମାନେ କାମ କରୁଥିଲେ, ତମର ନିୟୋଜିତ ଶ୍ରମିକ କୋଉ ମାନେ ରିପେୟାରିଂ କରୁଥିଲେ, ତମେ ତାଙ୍କ ପାଖରେ ଆଇଡେଣ୍ଟି ପ୍ରୁଫ ଥିବ। ଯୋଉଠୁ ଦି ଜଣ ବଞ୍ଚିଛନ୍ତି ଆଉ ଦି ଜଣଙ୍କ ଶବ ଚିହ୍ନଟରେ ଅବହେଳା ହେଲା କେମିତି? ତମେ ଜରି ପ୍ୟାକ୍ କରିକି ଦେଇଛ, ମୁହଁଟା ଯେହେତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଭାଉଜ ଅଛନ୍ତି, ସେ ମେଡିକାଲ କର୍ତ୍ତୃପକ୍ଷ କହିବା କଥା ଯେ ସେ ପରିବାରକୁ ଶବ ଦେଖେଇଛନ୍ତି, ଆପଣଙ୍କୁ ଚିହ୍ନିଛନ୍ତି ବୋଲି? ନା ନା, ଦେଖେଇ ନାହାନ୍ତି। ମେଡିକାଲ ଆଗରେ ତା ମା ମାଉସୀ ମୁଁ ନିଜେ ଥିଲି। ସେ କାନ୍ଦିକି ଗଡିକି ମୁଣ୍ଡ ବାଡେଇଲେ, କାନ୍ଦି ପଣତ ଧରି ଭିକ ମାଗିଲେ, ପୋଲିସ ମାନଙ୍କ ଗାଲକୁ ଆଉଁସିଲେ। ଆଉ ଯୋଉମାନେ ସିକ୍ୟୁରିଟି ଅଛନ୍ତି ତାଙ୍କୁ ଧନଲ ବାପା ଲୋକ ଇଏ ବୁଢ଼ୀ ଆଉଁସିଥାନ୍ତି ତାଙ୍କ ପୁଅର ମା ଯିଏ, କିନ୍ତୁ ସେ କହିଲେ ଆମେ ଦେଖେଇବୁନୁ, ଆମେ ଜମା ପ୍ରବେଶ କରିବାକୁ ଆମକୁ ଦେଲେନି। ଆମ ଡେଣ ଧରିକି ଓଲଟା ଆମକୁ ବାହାର ସେ ଯୋଉ ଫୁଲ ବଗିଚାରେ ଆଣିକି ଛାଡି ଦେଇଛନ୍ତି, କିନ୍ତୁ ଜମା ପ୍ରବେଶ କରିବାକୁ ଦେଲେନି। ଯଦି ଦେଇଥାନ୍ତେ ଆଜି ଏତେ ବଡ ଦୁର୍ଘଟଣା ହେଇନଥାନ୍ତା। ମୋର ଭଉଣୀ ଆଉ ସେ ମୋର ଯା, ମୋର ନିଜ ମାମୁ ଝିଅ, ମୁଁ ତାର ନିଜ ପିଇସୀ ଝିଅ, ଆମେ ଦି ଭଉଣୀ ଦି ଯା ହେଇଥିଲୁ। ଶୁଣୁଥିଲେ କମଳକାନ୍ତ ଯୋଉଭଳି ପ୍ରତିକ୍ରିୟା ରଖୁଥିଲେ ତାଙ୍କ ଭାଉଜ, ସିଏ ନିଜେ ସେଦିନ ଯୋଉ ହସ୍ପିଟାଲ ପରିସର ଭିତରେ ଥିଲେ, ସିଏ ନିଜେ ତାଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ଦେଖେଇ ଦେଇନାହାନ୍ତି ସେ ତାଙ୍କୁ ତାଙ୍କୁ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ଥରେ ଆମେ ପ୍ରତିକ୍ରିୟା ନେବା କଂଗ୍ରେସ ନେତ୍ରୀଙ୍କ ଯୋଉ ସମ୍ପୂର୍ଣ୍ଣ ଘଟଣାକୁ ଦେଖୁଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ଆଡ଼େ କହୁଛନ୍ତି ଯେ ଆମେ ତାଙ୍କୁ ଦେଖେଇଛୁ, ଯେହେତୁ ପରସ୍ପର ଚାଲିଛି, ସିଏ ତ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ମିଛ କହିବେ। ଆପଣ ତ ନିଜେ ଶୁଣିଲେ ତାଙ୍କ ପରିବାର ମେମ୍ବର ମାନଙ୍କଠୁ ଯେ କୋଉଭଳି ଭାବରେ ଦେଖେଇଲେନି। ସେ ତ ଯୋଉଦିନ ଲାସ୍ ଆସିଲା ମୁଁ ଦେଖିଛି ପୁରା ଜରିରେ ପ୍ୟାକ୍ ହେଇଥିଲା, ଯେହେତୁ ମୁହଁଟା ବିସ୍ଫୋରଣର ଗ୍ୟାସ୍ରେ ପୋଡ଼ିକିରି ମୁହଁ ପୋଡ଼ି ଯାଇଥିଲା ଏବଂ ଫୁଲ ଫଗୁରେ ଚିହ୍ନି ହେଉନଥିଲା। କିନ୍ତୁ ତାଙ୍କର ପ୍ରଥମ କଥା ଥିଲା ସେମାନେ ଯେ ଚିହ୍ନିକିରି ବଡ଼ିକି ଆଇଡେଣ୍ଟିଫାଏ କରିକିରି ଦିଲୀପ ସାମନ୍ତରା ବୋଲି ପରିବାରକୁ ହସ୍ତାନ୍ତର କଲେ। ଆଜି କେମିତି କହୁଛନ୍ତି ଯେ ଦିଲୀପ ସାମନ୍ତରା ଜୀବିତ ଯେତେବେଳେ ହେଲା ସେତେବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କର ଗୁମର ମାନେ ଫିଟିଗଲା, ପୋଷ୍ଟମର୍ଟମ ହେଇଛି? ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିଲୁ, ସେ କହିଲେ କହିଲେ ଆମେ କେମିତି ଜାଣିବୁ ଦିଲୀପ ସାମନ୍ତରା କିଏ, ଦିଲୀପ ରାଉତରାୟ କିଏ, ଜ୍ୟୋତି ମଲ୍ଲିକ କିଏ? ଆମକୁ ସେ ଯୋଉ ଲିଷ୍ଟ ଦେଲେ ଡେଥ କରିଯାଇଛି ଦିଲୀପ ସାମନ୍ତରା, ଆମେ ସେଇ ଅନୁସାରେ ଦିଲୀପ ସାମନ୍ତରାର ବଡିଟାକୁ ପୋଷ୍ଟମର୍ଟମ କଲୁ। ତ୍ରୁଟି ରହୁଛି ନିଶ୍ଚିନ୍ତ ଭାବରେ, ନିଶ୍ଚୟ ରହୁଛି। କଣ କମଳ ଯାକ କେତେ ତମେ ଖୋଜିବ ବାଳ, ଇଏ ତ ପୁରା ରାଜ୍ୟ ସରକାରଠୁ ଆରମ୍ଭ କରି 5T ସଚିବ ଦେଇକିରି ମେଡିକାଲ କର୍ତ୍ତୃପକ୍ଷକୁ ଦେଇକି ତାଙ୍କୁ ଘଣ୍ଟ ଘୋଡେଇକି ରଖିଛନ୍ତି। ଗୋଟେ ଲୋକକୁ ଗ୍ରୀନ ଟ୍ରିବ୍ୟୁନାଲ ଫାଇନାଲ ମାନେ ଫାଇନ କଲା, ସେ ନଦୀ ଭିତରେ କୋଉଭଳି ଭାବରେ ବେଆଇନ ଭାବରେ ନିର୍ମାଣ କଲା ଏବଂ କରୋନା ଟାଇମରେ କୋଉଭଳି ଭାବରେ ଲକ୍ଷ ଲକ୍ଷ ଶବକୁ, ହଜାର ହଜାର ଶବକୁ କୋଉଭଳି ଭାବେ ସେମାନେ ଡିସପୋଜ କଲେ ଆପଣ ନିଜେ ଜାଣିଛନ୍ତି। ଏଇଟା ତାଙ୍କର ଗୋଟିଏ ତ୍ରୁଟି ନୁହଁ, ଏ ଯୋଉ ଅପରାଧ କରିଛନ୍ତି ଏଇଟା ଅକ୍ଷମଣୀୟ ଅପରାଧ ଏବଂ ଆମେ ତୁରନ୍ତ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ ମେଡିକାଲର ଆପଣ ଯେତିକି ଗରିବ ନିରୀହ ଲୋକମାନଙ୍କ ସାଙ୍ଗରେ କାର୍ଡ ଦେଖେଇକିରି ଯୋଉ ଲଲିପପ୍ ଧରିଲେ ଏବେ ତୁରନ୍ତ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହିତ 50 ଲକ୍ଷ କ୍ଷତିପୂରଣ ଦିଅନ୍ତୁ ଏବଂ ମେଡିକାଲ ବ୍ୟାନ କରନ୍ତୁ, ସେଇଟାକୁ ରଦ୍ଦ କରନ୍ତୁ, ତାର ଲାଇସେନ୍ସ ରଦ୍ଦ କରନ୍ତୁ ଏବଂ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ମାଧବ, ବର୍ତ୍ତମାନ ପରିବାର ପକ୍ଷରୁ କ'ଣ ଦାବି କରାଯାଉଛି? ନିହାତି ଭାବରେ ଦୁଃଖଦ ସମୟ ଦେଇ ସେମାନେ ଗତି କରୁଛନ୍ତି, ତେବେ ବର୍ତ୍ତମାନ ସେମାନଙ୍କର କ'ଣ ଦାବି ରହିବ, ଟିକେ ପ୍ରତିକ୍ରିୟା ନେଇପାରିବେ କି? ଏଠି ଆପଣ ଯୋଉ କ୍ଷତି ହେଇଛି ଆପଣ କଣ ଦାବି କରୁଛନ୍ତି? ଆମେ ଦାବି କରିଥିଲୁ ସେ ମେଡିକାଲକୁ ଆମ ପୁତୁରା ଯିଏ ଟୁଟୁ ମନୋଜ ସାମନ୍ତରା, ସେ କହିଲେ 50 ଲକ୍ଷ ଆମକୁ ଦିଅ, ଆମର ପିଲା ଏଇ ମେଡିକାଲ ଯୋଗୁ ଜୀବନ ଗଲା, ତାକୁ କ୍ଷତିପୂରଣ ଦିଅ। ସିଏ କହିଲେ ନାଇଁ ଆମେ ଏତେ ଦବୁନୁ, 2.5 ଲକ୍ଷ ଟଙ୍କା ଆମକୁ ଛିଡେଇଥିଲେ ଲକ୍ଷ୍ମୀ ସାଗର, ସେଇ ମେଡିକାଲ ମେଡିକାଲ 2.5 ଲକ୍ଷ ଛିଡେଇଲେ, କହିଲେ ଗୋଟେ ପୋଷ୍ଟ ଦବୁ। ଆମେ କହିଲୁ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆମର କେହି ଚାକିରି କରିବାର ନାହିଁ,
କିନ୍ତୁ ଆଉ ସେ ଯୋଉ ପୋଲିସ ଲକ୍ଷ୍ମୀ ସାଗର ପୋଲିସ ଆସିଥିଲେ ସେମାନେ ସବୁ ବସିକି ଆମଠୁ ସବୁ 16 ଜଣଙ୍କଠୁ ଦସ୍ତଖତ ନେଲେ ଆମକୁ ସବୁ ଲେଖାପଢି ହେଲା ଆମକୁ ପୋଷ୍ଟମର୍ଟମ କରିବାକୁ କ୍ୟାପିଟାଲ ହସ୍ପିଟାଲ ପଠେଇଦେଲେ ଆମେ ଆମର ଘରକୁ ଆସିଲୁ ପୋଲିସ ପରେ ନେଇକି ଗଲେ କ୍ୟାପିଟାଲ ହସ୍ପିଟାଲ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।